ଓଡ଼ିଶାର ଦୁଇଟି ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ କେନ୍ଦ୍ର ସରକାର 822 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଗଡ଼କରୀ ଉଲ୍ଲେଖ କରିଛନ୍ତି ଯେ ଜାତୀୟ ରାଜପଥ ନମ୍ବର 20 ଓ 326ର ସମ୍ପ୍ରସାରଣ ନିମନ୍ତେ ଏହି ଅର୍ଥ ମଞ୍ଜୁର କରାଯାଉଛି। 20 ନମ୍ବର ଜାତୀୟ ରାଜପଥର କୁଆଖିଆରୁ ମଙ୍ଗଳପୁର ପର୍ଯ୍ୟନ୍ତ ରାସ୍ତାକୁ 4 ଲେନ୍କୁ ସମ୍ପ୍ରସାରଣ କରାଯିବ। ଏଥିପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ନିମନ୍ତେ ଏହି ବଜେଟ୍ର ବ୍ୟୟବରାଦ ହୋଇଛି। ଓଡ଼ିଶାର ଦ୍ୱିତୀୟ ଜାତୀୟ ରାଜପଥ ପାଇଁ 822 କୋଟି ଟଙ୍କା ମଞ୍ଜୁର ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଓ ସଡ଼କ ପରିବହନ ମନ୍ତ୍ରୀ। ଓଡ଼ିଶାର ଦୁଇଟି ଜାତୀୟ ରାଜପଥର ସମ୍ପ୍ରସାରଣ ପାଇଁ କେନ୍ଦ୍ର ସରକାର 822 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଗଡ଼କରୀ କହିଛନ୍ତି ଯେ ଜାତୀୟ ରାଜପଥ ନମ୍ବର 20 ଓ 326ର ସମ୍ପ୍ରସାରଣ ନିମନ୍ତେ ଏହି ଅର୍ଥ ମଞ୍ଜୁର କରାଯାଇଛି। 20 ନମ୍ବର ଜାତୀୟ ରାଜପଥର କୁଆଖିଆଠାରୁ ମଙ୍ଗଳପୁର ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ଓ ସୁଦୃଢ଼ୀକରଣ ପାଇଁ 636 କୋଟି ଟଙ୍କାର ବ୍ୟୟବରାଦକୁ ମଞ୍ଜୁରୀ ଦିଆଯାଇଛି। କୁଆଖିଆରୁ ମଙ୍ଗଳପୁର ପର୍ଯ୍ୟନ୍ତ ରାସ୍ତାକୁ 4 ଲେନ୍କୁ ସମ୍ପ୍ରସାରଣ କରାଯିବ। ଏଥିପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ନିମନ୍ତେ ଏହି ବଜେଟ୍ର ବ୍ୟୟବରାଦ ହୋଇଛି।